ଆମର ଇଆଡ଼େ ଜୋର ବର୍ଷା ହେଲା, ମୁଁ ବି ଓଦା ହେଇଗଲି, ମୁଁ ଫୁଟବଲ ଭାଙ୍ଗିଯାଇଛି। ଦେଖ ଇଏ ଇଏ କିଏ ଇଏ ମୋ ପୁତୁରା ଶିକୁ, ସିଏ ତ ନାଟକ କରୁଥିଲେ। ପୁଣି ବର୍ଷା ଆସିଲା, ଗୋଡ଼ ଖସି ଯାଇ ପଡ଼ିବ, ଦୁଲ ଯା ଛାତ ଉପରକୁ ପଳେଇବ, କୁଆଡ଼େ ଯିବ, ହେ କୁଆଡ଼େ ଯିବୁ, କଣ୍ଢେଇ କଣ୍ଡୁ ମାନେ ମୁଣ୍ଡ କୁଣ୍ଡରେ ସେଠି ବେଞ୍ଚ ଅଛି। ଦାନା ମାଝି ଗୋଟେ କଥା କହିନି ତତେ, କହିଥିଲେ ତୁମେ ବାରମ୍ବାର ପଚାରିଛ ରଙ୍ଗ ଜେଜ ଆସିବେ କେତେବେଳେ, ଏବେ ତ ଫୋନ୍ କରିଥିଲି ମାଙ୍କି ଜେଜେ ଖାଇ ପିଇକି ଆସିବେ କହୁଛନ୍ତି, ଡେରି ହେଲା ଗାଡ଼ି ପୂଜା ହେରିଆ କରିଥିଲେ। ତାହେଲେ ଜେଜେ ଫୋନ୍ କରି କହିଦେବ ମୋ ମାଆକୁ ସେ ଡ୍ରେସ୍ କରିକି ଛାଡ଼ିଦେଇ ପଳେଇଛି, ନେଇ ଆସିବେ ଜେଜେ ଆଣିବେ। ତୋ ସାର୍ଟ ପ୍ୟାଣ୍ଟ ଯେଉଁଟା ଛାଡ଼ିଥିଲୁ ତୋର ସେଟା ପୁରୁଣା ନେଇକି ଆସିବେ, ମୋର କ'ଣ ଆଣିବେ ଦେଖି କ'ଣ ନୂଆ ଶାଢ଼ୀ, ତମର ନୂଆ ଶାଢ଼ୀ ମୋର ବି ଆସିବ, ତମର ଆସିଥିଲା ନୂଆ ଲୁଗା ମୋର ଆସିଥିଲା ନୂଆ ସାର୍ଟ, ଏବେ ବି ସେମିତି ତମର ନୂଆ ଲୁଗା ଆସିବ ମୋର ନୂଆ ସାର୍ଟ ଆସିବ। ଦବ କିଏ ଜେଜେ ଆସିଲେ ପଚାରିବୁ କିଏ ଦେଇଛି, ତାପରେ ଫୋନ୍ କରି ଯିଏ ଦେଇଥାନ୍ତା ଯିଏ ଦେଇଛି ଶାଢ଼ୀ ତା ଫୋନ୍ କରି କହିବି କ'ଣ କହିବ, ମୋତେ ଶାଢ଼ୀ ଦେଲନି ନହେଲେ ପ୍ୟାଣ୍ଟ ଏଇ ଶାର୍ଟ ମାନେ ପିନ୍ଧିଛୁ ନୂଆ, ମୋର କାମ ସବୁ ସରିଗଲାଣି ରୋଷେଇ ହେରିକା, ଇଏ ଆସିନାହାନ୍ତି, ଆସିଲେ ତ ଆମେ ଖାଇବୁ। ଏ ଚିକୁ ତାର ଓଦା ହେଇଗଲା, ଏବେ ଗାଧେଇଥିଲା ଥରେ ପୁଣି ଏବେ ଓଦା ହେଇକିରି ଆସିକିରି ବଲ୍ ଖେଳୁଥିଲା ଓଦା ହେଇଗଲା, ଆଉ ଗୋଟେ ସାର୍ଟ ପ୍ୟାଣ୍ଟ ବଦଳିଲା, ଏସବୁ କ'ଣ ହେଲା ଏଇଟା ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା, ହାପି ଦଶହରା, ଆଜି ବିଜୟା ଦଶମୀ, ଯେହେତୁ ବିଜୟା ଦଶମୀ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ବି ଭଲରେ ଅଛୁ ଖୁସିରେ ଅଛୁ। ଆଜି ମୋର ବାପା ଆସିବେ ଦଶହରା ପାଇଁକା, ସେମିତି କ'ଣ ନା ଖରାପ ହେଇଛୁ, କ'ଣ ବିସ୍କୁଟ ଖାଇଲୁ, ଥଣ୍ଡା ଧରିବୁ ଓଦା ପୁରା ହେଇକି ହେଇଛୁ, ଆମର ସୁନା ପୋଡ଼ା ମୁଁ ଧନ କାଲି ଯାଇଥିଲା, ଆମେ ଏଇଠି ଯାଇଥିଲୁ ଆମ ଗାଁ ପାଖରେ ଦୁର୍ଗା ହେଇଛନ୍ତି ସେଇଠି ବୁଲିକି ଆସିଛୁ, ଆଜି ଭାବିଛୁ ସାଲେପୁର ଯିବୁ ବୋଲି, ବର୍ଷା ତ ହେଲାଣି ଦେଖାଯାଉ କ'ଣ ହେଉଛି। ସାଲେପୁର କ'ଣ ଖାଇବ, ଖାଇବି ମୁଁ ଖାଇବିନି ଖେଳନା କିଣିବି ଗୋଟାଏ ରିମୋଟ କଣ୍ଟ୍ରୋଲ ଖାଇବି, କ'ଣଟା ଖାଇବା ଜିନିଷ ଭଲ ଲାଗେ, ଅଣ୍ଡା ରୋଲ ତାକୁ ଅଣ୍ଡା ରୋଲ ପସନ୍ଦ, ଚାଉମିନ ଚାଉମିନ ହଁ
ଅଣ୍ଡା ରୋଲଟା ବଢ଼ିଆ ଖାଇବୁ। ଦୋକାନ ପଡ଼ିଥିବ ଯୋଉ ବସନ୍ତ ହୋଟେଲ ପାଖରେ, ଦେପୁର ଗଲେ ଯୋଉଠି ଖାଉ ସେଇଠି ହିଁ ଖାଇକି ଆସିବୁ। ଉଠା ଦୋକାନ ନୁହଁ, ସବୁଦିନ ଦଶହରାରେ ଦୋକାନ ସବୁ ପଡ଼ିଥିବ। ଇଏ କେତେ ତେଲ ସେ ମୁଣ୍ଡରେ, ମୁହଁ ଫୁଲେଇଛି ଜେଜ। ଏବେ ଜେଜ ଆସିଗଲେ ମାମା ତ ଭଲ, ଖାଲି ଲୁଗା ମିଳୁଛି ଏକା ହେଇଥିବ। ତାଙ୍କ ପୁଅର ପୂଜା ହେଇଥିଲା, ଚିକୁ ଯାଇଥିଲା ଯୋଉ ଦେଖିବା କ'ଣ କ'ଣ କହୁଛି। ଏ ଫେଭରେଟ୍ ବିସ୍କୁଟ ବିସ୍କୁଟ ମୋ ପାଇଁ ଟିକେ ପାଣି ଆଣିବ। ଦିଟା କେତେ ଟଙ୍କା? ପାଞ୍ଚ ଟଙ୍କା ଦିଟା ଭୋଗ ହେଇଥିଲା ଯୋଉ ସେ ସବୁ ବୁନ୍ଦି ଖସା ପଡ଼ିଗଲା ମିଶିଗଲା ନା ନା ଗୋଟା ଜେଜ ପାନ ପୁରେଇଛନ୍ତି କି ବୋଉ କୁରକୁରି ଖାଇବି।